हेलो फ्रेंड्स नमस्कार। इटा मुई करुछे मूला शाग तो नहीं से मूला थीर शाग इटा मुई करिछे। इनु तो मूला शाग नहीं मिले। मूला थी ढेंटा जेन मुई थीसी शाग मुई सेटाके ही करसी। इनु मार्केट के मूला शाग ने आसी पिता करसी बोलसन। तापरे इटा मुई मुनगा बेसार करबार ले मुई कढ़े बसैछे। बेसार मुई दे देली। मुई तो मिर्चा मुर्ची ना देबार, मिर्चा गुंड देले टिके कलर आसी बेसार थी। हल्दी देमी खाली। ଆଉ ଆମେ ଏଇଟା ଦୁଇ ଜଣ ମାଆ ପୁଅ ଖାଲି ଅଛୁଁ ଖାଇବାର୍କେ। ତାର ବାପା ତ ନାଇଁ ସ୍କୁଲ୍ନୁ ଖାଉଛନ୍। ତାଙ୍କର ସ୍କୁଲ୍ନୁ ତ ଫୁଟବଲ୍ ମ୍ୟାଚ୍ ଚାଲିଛେ ତ ତିନି ଟାଇମ୍ ସେନୁ ହିଁ ଖାଉଛନ୍। ମୁଇଁ ବେସାରକେ ଦେଇନେଲି। ବେସାରକେ ତ ବେଶୀ ଭାଜିଲେ ପିତା ଲାଗ୍ସି, ହେଥିଲାଗି ଟିକେ ବାଗିର ଭାଜି କରି ଟମାଟର ମୁଇଁ 3-4ଟା ଦେଇନେସି। ମୋତେ ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଦହି ଥିଲେ ଦହି ବି ଦେଇଦେସି। ଆଉ ଇହାଦେ ତ ଟମାଟର ହେତ୍କି ଖଟା ନାଇଁ, ଇନ୍ ଟମାଟର ତ ହେତେ ଭଲ୍ ନାଇଁ ଆସେ। ଇହାଦେ ସେ ଦେଶୀ ଟମାଟର ନାଇଁ ଆସେ। ତୁମେ ଯେତେ ଟମାଟର ଦିଅ ଖଟା ନାଇଁ ଲାଗେ। ତ ସେ ତ ବି ଡେଲ୍ ନାଇଁ ଖାଏ, ମୋତେ ବି ଡେଲ୍ ଭଲ୍ ନାଇଁ ଲାଗେ। ସବୁ ଛୁଆ ଡେଲ୍ ଖାଏସନ୍, ହେଲେ ମୋର୍ ପୁଅ ଡେଲ୍ ନାଇଁ ଖାଏ। ସୁଖା ଭାତେ ପୁରା ସୁଖା ତୁନ୍ ହିଁ ଭଜା ଦେବ ବୋଲେ ସେ ଖାଏବା, ନାହେଲେ ନାଇଁ ଖାଏ। ଡେଲ୍ ଟିକେ ଗୁଲେଇ ଗୁଲେଇ ଖୁଆଲେ ଭଲ୍ ହେସି ବୋଲସନ୍। ତ ମୁଟେ ଡେଲ୍ ନାଇଁ ଖାଏବାର୍। ଡେଲ୍ ଦେଖଲେ ସେ ବିଝି ଯାଏସି, ଭାତ୍ ନାଇଁ ଖାଏ ବୋଲବା। ମୋତେ ଘଣ୍ଟେ 2 ଘଣ୍ଟା ଲାଗି ଯାଏସି ତାହାକେ ଖୁଆବାର୍ ଲାଗି ଡେଲ୍ ଯେନ୍ ଦିନ ମୁଇଁ ରାନ୍ଧସି। ହେଲେ ଫେର୍ ବି ମଝିନୁ ଚେଷ୍ଟା କରସି ମୁଇଁ ଡେଲ୍ ଟିକେ ଟିକେ ତାହାକେ ଖୁଆବାର୍ ଲାଗି। ମୋର୍ ବେସାର ଇଟା କଥା ଲାଗି ମୋର୍ ବେସାର ବି ହେଇଗଲା। ବହୁତ କମ୍ ଟାଇମ୍ ଲାଗ୍ସି। ସୁରଷ ବେସାରଟା ବେଶୀ ଭାଇଲେ ତ ପିତା ଲାଗ୍ସି, ଭଲ୍ ନାଇଁ ଲାଗେ। ଏଟା ମୁଇଁ ଟମାଟର 2-3ଟା ଦେଇ ନେଇଛେ। ଦହି ବି ଦେଲେ ଭଲ୍ ଲାଗ୍ସି, ଦହି ଟିକେ ଆଉ କଞ୍ଚା ମିର୍ଚା ବେସାର ଥି ଯେନ୍ଟାକି ମୁଇଁ ନାଇଁ ଦେବାର୍। ତାର୍ ଲାଗି ଅଲଗା ବାଢ଼ମି, ମୋର୍ ଲାଗି ଅଲଗା ବାଢ଼ମି ବୋଲି ଭାବିଛେ। ମୁଇଁ ମିର୍ଚା ଟିକେ ଚିଟକିମି। ମା ପୁଅ 2 ଜଣ ଖାଇଦେମୁ ଇଟା ଶାଗ୍ ଆରୁ ବେସାର ଥି। ଆଉ କାକୁଡ଼ି କୁକୁଡ଼ା କାଣା ଖଟା ତ ନାଇଁ କରି ହୁଏ, କାହିଁକି 2 ଲୁକୁ ଥଣ୍ଡା ହେଇଛେ। ତଣ୍ଟି ମୋର୍ ବି ଚିଉଛେ, ତାହାକେ ସେ ବି ଖାସୁଛେ। ମାସ୍ ଇଟା ହେନ୍ତା ହେଲାନ ତାହାକେ ହେଲେ ମୋତେ ହେଲେ ତାହାକେ ଇଟା ହଉଛେ। ଇଟା ମୁଇଁ ଦେଇଦେଲି ଆଲୁ ଆରୁ ମୁନଗା ତ ଖାଇବାର୍ କଥା ସମସ୍ତେ। ମୁନଗା ଥି ବେଶୀ ଆଇରନ୍। ବ୍ଲଡ଼ ପ୍ରେସର ଲୁକୁ ତ ବହୁତ ଭଲ୍ ଏ ମୁନଗାଟା। ମୋ ତୁନ୍ ଇଟା ଫୁଟୁଛେ, ତୁନ୍ ବି ହେଇଗଲା। ହେଇସାରିଲେ କି ମା ପୁଅ ଖାଇଦେମୁ ଆର ଶୁଇନେମୁ। କାମ୍ ତ ଆର କିଛି ନାଇଁନ। ତାପରେ ଫେର୍ ଉଠିଲେ ମୋତେ ଫୋନ୍ କରିଥିଲେ, ତାଙ୍କର ସ୍କୁଲ୍ନୁ ମ୍ୟାଜିକ୍ ଶୋ ହଉଛେ ଦେଖି ଆସବୁ କେଁ ବୋଲିକରି ଯେ ମୁଇଁ ଏକ୍ଚୁଆଲି ମୋତେ ମ୍ୟାଜିକ୍ ଶୋ ଦେଖ୍ବା ହେତେ ଇଚ୍ଛା ନାଇଁ। ହେଲେ ମୁଇଁ ତାଙ୍କର ସ୍କୁଲ୍ 2 ବରଷ ହେଲାନ ନୁହେଁ ଦେଖେଁ ତେଲ୍। ତ ଇ ପ୍ରୋଗ୍ରାମର ବାହାନାରେ ଯିମୁ। ହେନ୍ତା କିଛି ବି ପ୍ରୋଗ୍ରାମ ହେନ୍ତା ନାଇଁ ହଉଥି, ଇଟା ପହେଲା ହେଇକରି ହଉଛେ। ବେଲେ ସବ୍ ଯାଉଛନ୍ ବେଲେ ମୋତେ ଇଟା ଫୋନ୍ କରିଥିଲେ ଆସବ 6-15 କେ ନେଇଯିମି ବୋଲିକରି ଯେ ହଁ କହିଛେଁ। ହେଲେ ବାବୁ ସେନୁ ରହେବା କି ନିଜେ କେ ଜାନେ। ସେ ଟିକେ ଡରସି ସବୁ ଜିନିଷ୍କେ, ଲାଇଟ୍ ଲୁଟା ଏନ୍ତା ଜିନିଷ୍ ମାନେ। ପ୍ୟାନ୍ ଦେଇକରି ଇଟା ଫୁଟେଇ ଦେମି ଇଟା ବନେଇ ଘେ। ଜହନେ ଭାଜମି ମସଲାକେ ସୁରସରେ ବନ୍ଦ କରି ନେଲି। ମୋର୍ ଇଟା ସବୁବେଲେ ମୁଇଁ ସୁରସରେ ବନ୍ଦ କରି ନେସି ହେଲାନ ବୋଲିକରି। ଏଟା ମୁଇଁ ସେ ଦେଖ ଖାଏବାର୍ ଥି ସବୁଦିନ ନାଟକ। ସେ ଇଟା ନାଇଁ ଖାଏ, ସେଟା ଖାଲି ସେ ଆଲୁ ଭଜା ସବୁଦିନ ସେ ଭଜା ଥି ସେ ଖାଏବା। ଶାଗ୍ ମୁଟେ ନାଇଁ। ଶାଗ୍ ଆଉ ଡେଲ୍ ଛୁଆମାନେ ଯେନ୍ ଜିନିଷ୍ ଖାଏସନ୍ ସେ ନାଇଁ ଖାଏ। ସେ ଖାଲି ଭଜା ଖାଏବା। ଆଲୁ ଭଜା କି ପୁଟଲ ଭଜା କି କଲ୍ଲା ଭଜା ବି ସେ ନାଇଁ ଛାଡ଼େ, ସବୁ ଖାଏସି। ହେଲେ ତୁମେ ଶାଗ୍ ଆଉ ଡେଲ୍ ଦେଇଦେବ ବେଲେ ସେ ନାଇଁ ଖାଏ। ହେଥିରଲାଗି ମୁଇଁ ଡେଲ୍ ନାଇଁ ରାନ୍ଧବାର୍। ଆଉ ତାର୍ ବାପା ଖାଇଲେ ରନ୍ଧବାର୍ ଲାଗି ପଡ଼୍ସି। ସେ ଭାତେ ତ ନାଇଁ ଖାଇ ଜାନନ୍ ଡେଲ୍ ନାଇଁ ହେଲେ। ଫେର୍ ବି ଚଲେଇ ନେମି ଏଭେ ବୋଲଛନ୍ ବାବୁ ନାଇଁ ଖାଏବା। ଜଣକର୍ ଲାଗି ତୁମେ କେତେ ଡେଲ୍ ରାନ୍ଧବ। ଡେଲ୍ ତ ରାନ୍ଧି ନାଇଁ ହୁଏ ଜଣେକର୍ ଲାଗି। ସବ୍ ଖାଉଥିଲେ ଡେଲ୍ ଟିକେ ଭଲ୍ସେ ରାନ୍ଧି ହେସି। ଡେଲ୍ କେ ବୋଇଲେ ବିଝି ଯାଇଛେ ମୋର୍ ପୁଅ କାଣା ହେଇଛେ ନାହେଲେ ଆଘୁ କେତେ ବଢ଼ିଆ ଡେଲ୍ ଖାଉଥିଲା। ମୁଇଁ ଡାଲମା ବାଗିର କରି ନଉଥିଲି ଯେ ଜବରଦସ୍ତି ଲେମ୍ବୁ ଲୁମ୍ବା ଦେଇକରି ସେ ଡେଲ୍ କେ ଖୁଆମି ବେଲେ ଖୁଆସି। ହେଲେ ଖାସି ହେଇଛେ ଲେମ୍ବୁ ବି ଦେଇ ନାଇଁ ହୁଏ ଡାଲମା ଥି, ତାର୍ ଆଗରେ ଲେମ୍ବୁ ଦିଆ ଲାଗ୍ସି ମୋତେ। ଶାଗ୍କେ ମୁଇଁ ଲୁକେଇ ଲୁକେଇ କରି ଦେମି ହେଟା। ଶାଗ୍ ସେ ଦେଖଲେ ନାଇଁ ବୋଲବା। ମୁଇଁ ଭିତରେ ଭରି ନଉଥିସି ହେଟା ଶାଗ୍କେ। ଏବେ ତ କୁଲେ ଖାଏମି ବୋଲଛେ, ନାହେଲେ ଆଗ କେଡ଼େ ସୁନ୍ଦର ବସିକରି ଖାଉଥିଲା। ନାଇଁ ଗାଧି କରି ଶୁଖି ଯାଉଛେ। ଖାସି ଥଣ୍ଡା ଇନ୍କେ ଆଇଲା ଦିନୁ ଯିବାର୍ ନାଇଁ ତାର୍। କଣ୍ଟାପାଲି ଯାଇଥିଲି, କଣ୍ଟାପାଲିନୁ ତାହାକେ ଥଣ୍ଡା ଧରିକରି ମା ପୁଅ ଇଟା ଆଇଛୁଁ। କାକୁଡ଼ି ଖାଏବା। ଫ୍ରିଜ୍ନୁ ଜଷ୍ଟ ବାହାର କରିଛେଁ ସେ ଥଣ୍ଡା କାକୁଡ଼ିକେ ତାହାକେ ଦେଖେଇକରି ଖୁଆମି ବୋଲିକରି। କାକୁଡ଼ି ହେ ଦେଖ୍ବା କି ଲେମ୍ବୁ ଦେଖ୍ଲେ ଯାକେ ତାହାକେ ଟିକେ ଚଟଉଥିସି। ଖାଲି କାକୁଡ଼ି ହିଁ ମାଗ୍ବା। ମୁଇଁ ଜବରଦସ୍ତି ଇଟା ତାହାକେ ବେସାର ଦଉଛେଁ ଖୁଆବାର୍ ଲାଗି। ଛୁଆମାନଙ୍କୁ ଖୁଆବାର୍ଟା ବଡ଼ା ମୁସ୍କିଲ୍ ଏ, ମୁଇଁ ଇହାଦେ ଜାନିପାରୁଛେଁ।
ଆଗ ମୋର୍ ପୁଅ ଏନ୍ତା ନାଇଁ କରିଥି ବହୁତ ସୁନ୍ଦର ଖାଉଥିଲା ଯେନ୍ଟା ଦେଲେ ଖାଇନିଏ ମୁଇଁ ସମ୍କରନୁ ଖାଲି କହୁଥେନ ଜାଣା ହେଲେ ଖାଇ ଦଉଛେ କିଛି ନା ପୁରବାର୍ ବୋଲିକରି କିଛି ନା ବାହାନିବାର ବୋଲି ଇହାଦେ ଯେତେ ବାହାନୁଛେ ଯେ ମୋତେ କଥା ଗଲା କରି ଦେଉଛେ ନିଜେ ଖାଇ ନାଇଁ ହୁଏ କୁଲେ ବସାମି କେନ୍ତା କରି ଖୁଆମି ବୋଲି ତାହାକେ ଜବରଦସ୍ତି ହେଟା ବସେଇଛେ ମୁଇଁ ନିଜେ ବି ଖାଇମି ମୋତେ ବି ତ ଭୋକ କଲାନ। ଶାଗ ମୁଇଁ ତାହାକେ ଯେନ୍ତା ସେନ୍ତା କରି ଭିତରେ ଭରି ଭୁରା କରି ମୁଇଁ ଦେଇନେସି ଶାଗ ଟିକେ ଖାଇଲେ ଭଲ୍ ଏ ବୋଲିକରି ସେ ଡାଲ୍ ତ ଦେଇ ନାଇଁ ହୁଏ ତାହାକେ ସେଟା ଦିଶିଯିବା ଶାଗଟା ଭିତରେ ଭରି ହେସି ଆଉ ଏଇଟା ସନ୍ଧ୍ୟାବେଲେ ଇଟା ବାହାରିକରି ଆମେ ଗଲୁ ତାକର୍ ସ୍କୁଲ୍କେ ବହୁତ ଥଣ୍ଡା ଲାଗୁଥିଲା ବାହାରେ ଭିତରେ ତ ଗରମ ଲାଗୁଛେ ହେଲେ ବାଟ୍କେ ବାହାରିଲେ ଜଣା ପଡ଼ୁଛେ ଥଣ୍ଡାଟା ତାକର୍ ସ୍କୁଲ୍ରେ ମୋତେ ଖୁସ୍ ଲାଗୁଛେ ମୁଇଁ ପହେଲା ହେଇକରି ଯାଉଛେ ମୁଇଁ ଭିତରେ ଦେଖ୍ମି ବୋଲିକରି ବାହାରୁ ତ ଦେଖିଛେ ଭିତର ନୁହେଁ ଦେଖେତେଲ୍ ଏଇଟା ଆମେ ପହଞ୍ଚି ଗଲୁନ ପାକ୍ ପାକ୍ ତକ୍ ଡିଏଭି ସ୍କୁଲ୍ ବହୁତ ଷ୍ଟ୍ରିକ୍ ବୋଲସନ୍ ମୁଇଁ ସତେ ଭିତରକେ ଗଲି କି ଜାଣିଲି ସତେ ଷ୍ଟ୍ରିକ୍ ସ୍କୁଲ୍ ଏ ଯିଏ ଦେଖ୍ବ ଯିଏ ଯାହାର କାମେ ବିଜି ବହୁତ ବଡ଼ ସ୍କୁଲ୍ଟେ ତାକର୍ ଏ ବଢ଼ିଆ ଡିଜାଇନ୍ ବି ହେଇଛେ ତାକର୍ ସ୍କୁଲ୍ ଏଇଟା ମ୍ୟାଜିକ୍